ନାଇଁ ଏଇଟା ତ ଭଲ ଲାଗିବନି, ଗୋଟେ ଜଙ୍ଗଲ ଆମର ଔଷଧୀୟ ଗଛ କେତେ ପ୍ରକାର ଗଛ ବୃଛ ଅଛି, ସେଗୁଡ଼ା ଭାଙ୍ଗିକିରି ଅଟ୍ଟାଳିକା ସରକାର କହୁଛନ୍ତି କରିବେ ବୋଲି, ଏଇଟା ତ ଆମକୁ ମାନେ ପବ୍ଲିକ ଭଲ ଲାଗୁନି। ଆଉ ସରକାରଙ୍କ କଥା ସରକାର କହିବେ, ସରକାର କ'ଣ ଚାହୁଁଛନ୍ତି, ଏଗୁଡ଼ାକ କଲେ ତ ଔଷଧୀୟ ଗଛ ଗଛ ଲଗେଇକିରି ଜୀବନ ବଞ୍ଚେଇବାକୁ ସରକାର ଆଡ଼େ କହୁଛନ୍ତି, ଆଡ଼େ କହୁଛନ୍ତି ଗଛ ଫେରେ କାଟିବେ ବୋଲି, କେମିତି ଆମକୁ ଭଲ ଲାଗୁଛି କ'ଣ, ଆମକୁ ଭଲ ଲାଗୁନି।